ହାଏ ଫ୍ରେଣ୍ଡସ୍, ମୁଁ ଆଜି ଫାଇନାଲି ଆସି ପହଞ୍ଚି ଯାଇଛି ଅରକଟା ଗ୍ରାମରେ। ଏଠାର ଅଧିଷ୍ଠାତ୍ରୀ ଦେବୀ ମା କୁତାମଚଣ୍ଡୀଙ୍କ ମନ୍ଦିରରେ ଦେଖିପାରୁଥିବେ କେତେ ଲୋକମାନଙ୍କର ଭିଡ଼ ଜମିଛି। ମୁଁ ଏଠି ଜଣେ ଭାଇଙ୍କୁ ପଚାରିଲି, ଭାଇ ଏଠି କାହିଁ ଏତେ ଭିଡ଼ ହେଇଛି? ଭାଇ କହିଲେ ଯେ ଏଠି ଏବେ ରିଙ୍ଗ ସେରିମନି ଚାଲିଛି। ଏଠି ଏବେ ବାହାଘର, ନିର୍ବନ୍ଧ ଓ ବର୍ଥଡେ ପାର୍ଟି ଆଦି ପାର୍ଟି ଫଙ୍କସନ୍ ହୁଏ। ଆପଣମାନେ ବି ଚାହିଁଲେ ଏଠି ଆସି ପାର୍ଟି ଫଙ୍କସନ୍ କରିପାରିବେ। ମାଆଙ୍କର ମହିମା ଏତେ ଅପାର ଯେ ଏଠୁ ଓଡ଼ିଶା ବାହାରୁ ବି ଲୋକ ଆସି ପାର୍ଟି ଫଙ୍କସନ୍ କରୁଛନ୍ତି। ଆସନ୍ତୁ ଆମେ ମନ୍ଦିର ଭିତରକୁ ଯାଇ ଦେଖିବା ମାଆଙ୍କ ସାଜସଜ୍ଜା ଓ ମନ୍ଦିରର କୀର୍ତ୍ତିକଳା। ଦେଖିପାରୁଥିବେ ଏବେ ମନ୍ଦିରର ପହଡ଼ ପଡ଼ିଛି, କିନ୍ତୁ ମୁଖଶାଳାଟି ଖୋଲା ଅଛି। ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ମାଆଙ୍କ ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି। ତା ଚାରିପାଖ ଦୃଶ୍ୟ ଆପଣ ଦେଖନ୍ତୁ। ଏଇଭଳି ଭାବରେ ଏଠି ପାର୍ଟି ଫଙ୍କସନ୍ ହେଉଛି, ଲୋକମାନଙ୍କର ବି ଭିଡ଼ ଜମିଛି। ଆଉ ସାମ୍ନାରେ ଆପଣଙ୍କୁ ଗୋଟେ ବଡ଼ ପ୍ଲେସ୍ଟେ ମିଳିଯିବ ଭୋଜିଭାତ କରିବା ପାଇଁ। ଏ ମନ୍ଦିରଟି ଗାଁରେ ହୋଇଥିବାରୁ ଏଠି ବହୁତ ଧୁମଧାମରେ ଲୋକମାନେ ପାଳନ କରନ୍ତି। ଦେଖନ୍ତୁ ଆମ ଝିଅ ଘର ବାଲା ଏବେ ଆସିଗଲେଣି, ଦେଖିପାରୁଥିବେ। ଏବେ ଆମେ ଯିବା ମନ୍ଦିରର ଭିତରକୁ। ଦେଖ ମନ୍ଦିରର ସାଜସଜ୍ଜା କିପରି ହେଇଛି। ଆପଣମାନେ ଉପରେ ଘଣ୍ଟି ଝୁଲୁଥିବାର ଦେଖିପାରୁଥିବେ ଓ ଝାଲେରି ବି ଲଗା ହେଇଛି। ମନ୍ଦିର ପାଖରେ ଗୋଟେ ଦାନ ବାକ୍ସ ଅଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ମନ୍ଦିରକୁ ଆସୁଛନ୍ତି ଠାକୁରଙ୍କ ପାଖରେ କିଛି ନା କିଛି ଟଙ୍କା ଦାନ କରି ଯାଆନ୍ତୁ। ଦେଖନ୍ତୁ ଏବେ ଆଉ ଥରେ ଆପଣଙ୍କୁ ମୁଁ ମାଆଙ୍କୁ ଦର୍ଶନ କରିବାକୁ ଚାହୁଁଛି। ଦେଖନ୍ତୁ ଏବେ ପ୍ରତିବର୍ଷ ଏଠି ଯାତ୍ରା ହୁଏ। ଆପଣମାନେ ବି ଆସନ୍ତୁ, ଯାତ୍ରାର ମଜା ନିଅନ୍ତୁ। ଦେଖନ୍ତୁ ଏବେ ଆପଣଙ୍କୁ ମୁଁ ନିର୍ବନ୍ଧର କାର୍ଯ୍ୟକ୍ରମ ଦେଖେଇବି। ଦେଖନ୍ତୁ ଏଠି କେମିତି ଡେକୋରେସନ୍ ହେଇଛି। ଆପଣଙ୍କ ଇଚ୍ଛାରେ ଆପଣ ଚାହିଁଲେ ଯେମିତି ବି ଡେକୋରେସନ୍ କରିପାରିବେ, ସେମିତିରେ କିଛି ନାହିଁ। ଆପଣମାନଙ୍କୁ ଯଦି ଆମମାନଙ୍କ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ନିଶ୍ଚିନ୍ତ like, comment, share and subscribe କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।